କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ଏମିତି କେହି ନାହିଁ ଓଡ଼ିଆ ହୋଇ ତାକୁ ପଖାଳ ପସନ୍ଦ ନାହିଁ। ଆଜି ସକାଳୁ ସକାଳୁ ବୋଉ ପଚାରିଲା, ପଖାଳ ଖାଇବୁ? ମୁଁ କିଛି ନ ଭାବି ଫଟାଫଟ କହିଦେଲି, ହଁ ଖାଇବି। ପଖାଳକୁ ବା କିଏ ମନା କରିପାରେ? ସେଥିପାଇଁ ବୋଉ ଏଠି ମୋର କରିଥିଲା କ'ଣ ନା ପଖାଳ, ଭେଣ୍ଡିକୁ ପୋଡ଼ି ଦେଇଥିଲା ଚୁଲିରେ। ସେ ବି ମସ୍ତ ଲାଗେ, ବହୁତ ହି ବଢ଼ିଆ ତା'ର ଟେଷ୍ଟ ଲାଗେ। ଆଉ ଏଠି ମୋର କାବୁଲି ସୋଲା ଆଉ ଆଳୁ କଷା, ସେ ବି ବହୁତ ବଢ଼ିଆ ସେ ବୋଉ କରିଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଆଉ ଏଠି କିଛି ଶାଗ ବଡ଼ ବୋଉ ଦେଇଥିଲା, ଶାଗ ବି ଭାଜି ଦେଇଥିଲା। ପଖାଳ ସାଙ୍ଗକୁ ଶାଗର ଟେଷ୍ଟ ଉଫ୍ କ'ଣ ନ ଲାଗେ। ତାପରେ କାକୁଡ଼ି ବି ଅଛି କିଛି। ଆଉ ଏଠି ମୋର ପୋଟଳ ଆଳୁ ତରକାରୀ। ତ ଆଜି ସୋମବାର ଥିଲା, ତ ଶୁଖା ଶୁଖା ଖାଇବାକୁ ପଡ଼ିଲା, ମାଛ ଫାଛ କିଛି ନାହିଁ, ତ କେବଳ ପଖାଳ ହିଁ ଖାଇବି। ଆଉ ତା ସହ ଏସବୁ ମୋ ଚାରିପାଖରେ କିଛି ଅଛି, ମୁଁ ଖାଇବି। ତେବେ ଚାଲନ୍ତୁ, ମୁଁ ଏବେ ମୁଁ ଟେଷ୍ଟ କରିକି ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି ମୋ ପଖାଳ ଭାତ। ତ ଆଜି ସକାଳୁ ସକାଳୁ ପଖାଳ ଖାଇକି ମୋତେ ବହୁତ ହି ଖୁସି ଲାଗୁଥିଲା। ବହୁତ ଦିନ ପରେ ପଖାଳ ଖାଇଲି ଆଉ ବହୁତ ଟେଷ୍ଟ ବି ଭଲ ଲାଗୁଥିଲା। ତାପରେ ମୁଁ ଏବେ ଭେଣ୍ଡି ଚାଖିଲି, ତ ଭେଣ୍ଡିର ଟେଷ୍ଟ ଯେମିତିକି ମୁଁ କହିଥିଲି କି ଚୁଲିରେ ପୋଡ଼ା ହେଇଥିଲା, ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଏଇଟା ଭେଣ୍ଡି ପୋଡ଼ାଟା କେମିତି ହୁଏ ନା, ଭେଣ୍ଡିକୁ ଯେତେବେଳେ ଆପଣ ଚୁଲିରେ ପୋଡ଼ିଦେବେ, ତା ଦେହରେ କିଛି କଟା ପିଆଜ ପକାଇକି, ସୋରିଷ ତେଲ ଟିକେ ଦେଇକି, କଞ୍ଚା ଲଙ୍କା ଗୋଟେ କାଟିକି ପକାଇ ଦେଇକି, ତାକୁ ଗୋଳେଇକି ଏମିତି ଖାଇବେ, ମସ୍ତ ଟେଷ୍ଟ ତାର ଲାଗେ। ତାପରେ ମୁଁ କାକୁଡ଼ି ଖାଇଲି ଆଉ କାକୁଡ଼ିର ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଏବେ ମୁଁ ଶାଗ ଖାଇଲି, ଶାଗ ବି ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗକୁ ଶାଗ ବହୁତ ହି ମଜା ଲାଗେ। ଆଉ ଏବେ ମୁଁ ଖାଇ ଆଉ ବର୍ତ୍ତମାନ ତ ମୋ ଖାଇବା ସରିଯାଇଛି, ମୋ ପେଟ ବି ଫୁଲ୍ ହେଇଯାଇଛି ଆଉ ମନ ବି ଶାନ୍ତି ହେଇଯାଇଛି। ପଖାଳ ଖାଇବା ମାନେ ମନ ତ ଶାନ୍ତି ହେବ। ଆପଣମାନେ ବି ଯାଆନ୍ତୁ, ପଖାଳ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।